ଅବସରପ୍ରାପ୍ତ ସୈନିକଙ୍କ ଏକ ନିଆରା ପ୍ରୟାସ, ନିଜ ହାତରେ କରି ଦେଖାଇଲେ ନାନା ପ୍ରକାର ଜାତି ଜାତି ଫୁଲଫଳର ବଗିଚା। ଏମିତି ଏକ ଗାଁର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଅନ୍ତରା ପଞ୍ଚାୟତ ମହିତିପୁର ଉସଙ୍ଗ ଗାଁରେ ଅବସରପ୍ରାପ୍ତ ରବୀନ୍ଦ୍ର କୁମାର ପଣ୍ଡା। ଦେଶର ସୈନିକ ଭାବେ ତାଙ୍କର କାର୍ଯ୍ୟ ସମ୍ପନ୍ନ ପରେ ରବୀନ୍ଦ୍ର ସାଜିଛନ୍ତି ଏକ ପ୍ରକୃତି ବନ୍ଧୁ। ନିଜ ବାସଭବନ ପରିସରରେ 100ରୁ ଉର୍ଦ୍ଧ ଫୁଲଗଛ, ଗେଣ୍ଡୁ, ଡାଲମିଆ, ଅଶୋକା, ହେନା, ଚମ୍ପା, ମାଳତୀ ଫୁଲ ପରି ଭେଳିକି ଭେଳି ବିଭିନ୍ନ ପ୍ରକାର ଜାତିର ଫୁଲ ଓ ଫଳ ଗଛ ଲଗାଇ ସୌନ୍ଦର୍ଯ୍ୟରେ ଭରିଯାଇଛି ସାରା ପରିବେଶ। ଫୁଲର ବାସ୍ନାରେ ଚାରିଆଡ଼େ ମହକୁଥିବା ସହିତ ଶୋଭା ପାଉଛି ଏକ ପ୍ରାକୃତିକ ଫୁଲ ଉଦ୍ୟାନ। ଅବସରପ୍ରାପ୍ତ ରବୀନ୍ଦ୍ର ପିଲାଦିନରୁ ଫୁଲ ଗଛ ଲଗାଇବାରେ ତାଙ୍କର ଉତ୍ସାହିତ ଥିବା ନେଇ ରକ୍ଷଣାବେକ୍ଷଣର ଦାୟିତ୍ୱ ବହନ କରି ଫୁଲ ଫୁଟାଇବାରେ ବହୁତ ଆନନ୍ଦିତ ହୋଇଥାନ୍ତି। ଗଛରେ ପାଣି ଦେବା, ଘାସ ବାଛିବା, ନିଜେ ଶାରୀରିକ ପରିଶ୍ରମ କରିବା ସହିତ 5ରୁ 6 ଜଣ ଶ୍ରମିକ ଭାବେ ପ୍ରତିଦିନ ଏହି ଉଦ୍ୟାନରେ କାମ କରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଫୁଲଗଛ ସାଙ୍ଗକୁ ନଡ଼ିଆ, କଦଳୀ, ଆମ୍ବ, ସପୁରୀ ଓ ଗଛରେ ପେନ୍ଥା ପେନ୍ଥା ହୋଇ ଝୁଲୁଥିବା ପିଜୁଳି ଶୋଭା ପାଇଥାଏ। ଏଭଳି ଫୁଲ ଫଳର ଉଦ୍ୟାନ ଗାଁ ଗହଳିରେ ଦେଖିବାକୁ କମ୍ ମିଳିଥିବା ବେଳେ ଚର୍ଚ୍ଚାରେ ଅବସରପ୍ରାପ୍ତ ସୈନିକ ରବୀନ୍ଦ୍ର କୁମାର ଆଗାମୀ ଦିନରେ ରାଧାକୃଷ୍ଣଙ୍କ ମନ୍ଦିର ନିର୍ମାଣ କରିବା ସହିତ ଭକ୍ତମାନଙ୍କ ପାଇଁ ଉଦ୍ୟାନରେ ବସାଉଠା କରିବା ନିମନ୍ତେ ପଥର ତିଆରି ନିର୍ମିତ ଚେୟାର ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖିଛନ୍ତି। ସାର୍, ଟିକେ ଆପଣ ପରିଚୟ ଦେବେ? ମୁଁ ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା, ମୁଁ ଜଣେ ଏକ୍ସ ଆର୍ମି ଲୋକ। ଅବସରପ୍ରାପ୍ତ ପରେ ମୋର ଗୋଟେ ମନର ଇଚ୍ଛା ଥିଲା ଯେ ଏଇ ଗୋଟେ ଗାର୍ଡ଼େନ୍ କରିବା ପାଇଁ। ରିଟାୟାରମେଣ୍ଟ ଆସିଲା ପରେ ଏଇ ଗାର୍ଡ଼େନ୍ଟା ମୁଁ ଆରମ୍ଭ କଲି। ତାପରେ ବିଭିନ୍ନ ପ୍ରକାର ଫୁଲ ଫଳ ଇତ୍ୟାଦି ମୁଁ ଧୀରେ ଧୀରେ ଲଗାଇଲି। ଏଇ ଗାର୍ଡ଼େନ୍ଟା ପ୍ରାୟ 5 ବର୍ଷ ଭିତରେ ଏଇଟା ମୁଁ ତିଆରି କଲି। ଲୋକମାନେ ବି ଏଠାରେ ଆସି ଏନ୍ଜୟମେଣ୍ଟ କରନ୍ତି। ତାପରେ ଗୋଟେ ଉତ୍ସାହ ପ୍ରକାଶ କଲା ଯେ ଗୋଟେ ମନ୍ଦିର କରିବା ପାଇଁ। ସେ ମନ୍ଦିରଟାକୁ ବର୍ତ୍ତମାନ ମୁଁ କରୁଅଛି। ତା'ର ସମାପ୍ତ ପରେ ବିଭିନ୍ନ ପ୍ରକାର ଇଏର ଆୟୋଜନ, ବସାବସି ଲୋକମାନେ ବସିବା ଉଠିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରିବି, ଆଉ ତା'ର ଆହୁରି ଡେଭଲପମେଣ୍ଟ କରିବା ପାଇଁ ମୋର ଇଚ୍ଛା ଅଛି, ଆଉ ଆଗକୁ ଡେଭଲପମେଣ୍ଟ କରିବି। ସାର୍, ଗାଁ ଗହଳିର ଏଭଳି ପରିବେଶ ଦେଖିବାକୁ କମ୍ ମିଳେ, କାହିଁକି ସାର୍ ଆପଣ ଏ ପରିବେଶ ପାଇଁ ଏଭଳି ଉଦ୍ୟମ କାହିଁକି? ମୁଁ ଜଣେ ଏକ୍ସର୍ଭିସମ୍ୟାନ୍, ତେଣୁକରି ଆମର ଯେଉଁ ଆର୍ମିର ଲୋକେସନ୍ ଅଛି ସବୁ ଏଇ ପ୍ରକାର ଲୋକେସନ୍। ତେଣୁ ମୋର ଗୋଟେ ଇଚ୍ଛା ପ୍ରକାଶ ହେଲା ଯେ ମୁଁ ବି ଯାଇ ଗାଁରେ ଏଇଭଳିଆ ଗୋଟେ କରି ଲୋକମାନଙ୍କୁ ଆଗ୍ରହ ପ୍ରକାଶ କରିବି। କ'ଣ ସାର୍ ଲକ୍ଷ୍ୟ ଅଛି ଆଗାମୀ ଦିନରେ ସେ ଉଦ୍ୟାନ ପ୍ରତି? ଯାହା ତ ହେଇଛି, କିନ୍ତୁ ତା'ଠାରୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହିଁବି। ଆଉ ସେଥିରେ ବିଭିନ୍ନ ପ୍ରକାର ଲୋକମାନଙ୍କର ବସାଉଠା କରିବା ପାଇଁ ତା'ର ସିଟ୍ ଗୁରା ତିଆରି କରିବି, ଆଉ ମନ୍ଦିର ବି କାମ ସମ୍ପୂର୍ଣ୍ଣ ହେବ। ତ ଲୋକମାନେ ଆସି ଏତେ ସନ୍ଧ୍ୟା ସକାଳେ ଆସିକି ବୁଲାବୁଲି କରିକି ଯାଆନ୍ତି, ଆଉ ତାପରେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ା ଆୟୋଜନ ସରିଲା ପରେ ଲୋକମାନେ ଆସି ଏଠି ମାନେ ଉଲ୍ଲାସ ଇଏରେ ମନୋରଞ୍ଜନ କରି ଯିବେ ଆଉ। ସାର୍, ଫୁଲ ତ ଫୁଟିଛି ଦେଖୁଛୁ, ସାର୍ ଫଳ ବାବଦରେ କ'ଣ କହିବେ? କ'ଣ ସାର୍ ଫଳ? ବିଭିନ୍ନ ପ୍ରକାର ଗଛ ଅଛି, ନଡ଼ିଆ, ସପୁରୀ, ପଣସ, ପିଜୁଳି, ଲିଚୁ, ସଫେଦା, କଦଳୀ, ବିଭିନ୍ନ ପ୍ରକାର ଫଳ ଲଗା ହେଇଛି ସବୁଥିରେ। ସେଥିରେ ଆମ୍ବ ସବୁ ଆମ ଲୋକମାନେ ବି ଏଠି ଆସିକି ବିଭିନ୍ନ ପ୍ରକାର ଫଳ ବି ନେଇକି ଯାଆନ୍ତି, ଆଉ ଫୁଲ ମ୍ୟାକ୍ସିମମ୍ ଲୋକ ଏଠାରେ ଆସି ମନ୍ଦିରକୁ ନେଇକି ଫୁଲ ବିଭିନ୍ନ ପ୍ରକାର ଫୁଲ ନେଇକି ଯାଆନ୍ତି। ସାର୍, କେତେ ଜଣଙ୍କୁ ଆପଣ ଏଇ କାର୍ଯ୍ୟରେ ନିୟୋଜିତ କରିଥାନ୍ତି, ଆଉ କେମିତି ତାଙ୍କୁ ପ୍ରତିପୋଷଣ କରିଥାନ୍ତି? ଆପ୍ରୋକ୍ସିମେଟଲି 4-5 ଜଣ ଲୋକ ସଦାସର୍ବଦା କାମ କରିଥାନ୍ତି। ତାଙ୍କର ଏଇ ରୋଜଗାରରେ ସେମାନେ ପରିବାରକୁ ନେଇ ଭରଣ ପୋଷଣ କରନ୍ତି, ଆଉ ତାଙ୍କର ଆର୍ଥିକ ଅବସ୍ଥା ବି ଭଲ ଡେଭଲପମେଣ୍ଟ ରହେ। ସାର୍, ଅବସର ପରେ
ଏଭଳି କାର୍ଯ୍ୟ ମାନେ ଏ ପଞ୍ଚାୟତର ଚର୍ଚ୍ଚା ହେଉଛି, ଖୁସି ଲାଗୁଛି, ଲୋକମାନେ ବି ଚର୍ଚ୍ଚା କରୁଛନ୍ତି, କ'ଣ କହିବେ ସେଇ ବାବଦରେ? ଯେତେବେଳେ ଲୋକମାନେ ଆସି ଦେଖୁଛନ୍ତି ହଁ ଏ ଗୋଟେ ଭଲ ଭାବରେ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ଏଭଳିଆ ଗାର୍ଡ଼େନ ନାହିଁ। ସାର୍ ଆପଣଙ୍କୁ ଟିକେ ପରିଚୟ ଦେବେ। ମୋ ନାଁ ନରେଶ କୁମାର କର। ଆପଣଙ୍କ ଅନ୍ତରା ପଞ୍ଚାୟତର ଆମର ଯେଉଁ ପଣ୍ଡା ସାର୍ଙ୍କର ଯେଉଁ ପଣ୍ଡା ଏ ଉଦ୍ୟାନ ଯେଉଁ ନିର୍ମାଣ କରୁଛନ୍ତି ବା ଗଢ଼ି ଦେଉଛନ୍ତି, କେମିତି ଲାଗୁଛି, କ'ଣ କହିବେ ସେ ବାବଦରେ? ସେ ବାବଦରେ ତ କହିବାକୁ ବହୁତ କଥା। ଏଇ ଯେଉଁ ଜାଗାରେ ପଣ୍ଡାବାଜି ଉଦ୍ୟାନ କରିଛନ୍ତି ନିଜ ଉଦ୍ୟମରେ, ଏଇଟା ଗୋଟେ ଶ୍ମଶାନ ଥିଲା। ଏଇଠି ଲୋକଙ୍କ ଗାଁରେ ଗୋରୁ ଗାଈ ମରିଗଲାଣି, ଲୋକ ପକାନ୍ତି। କାଳକ୍ରମେ ପଣ୍ଡାବାବୁ ତାଙ୍କର ଆର୍ମି ବିଭାଗରୁ ଯେତେବେଳେ ରିଟାୟାର୍ଡ଼ ନେଲେ, ଅବସର ନେଲେ, ଏଇଠି ଆସିକି ଘରଟିଏ କଲେ। ଘରଟିଏ କରତେ କରତେ ତାଙ୍କର ଏଇ ଯେଉଁ ଉଦ୍ୟାନ ସବୁ ଆରମ୍ଭ କଲେ। ଏଇ ଗାଁ ଗହଳି ପାଇଁ ଏକ ଆକର୍ଷଣୀୟ ଜିନିଷ। ସ୍କୁଲ ପାଖରେ ଦୁଇଟା ତିନିଟା ସ୍କୁଲ କଲେଜ, ପିଲାମାନେ ଗଲାବେଳେ ବି ଦେଖୁଛନ୍ତି। ଆମମାନେ ମର୍ଣ୍ଣିଂ ୱାର୍ରେ ଆସିଲା ପରେ ବି ସକାଳେ ଭୋର ସମୟରେ ଆସିକି ସବୁ ବସୁ, ଇଭିନିଂରେ ବି ବସୁ। ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଯେ ଆମେ ସାଧୁବାଦ ଦେବୁ ପଣ୍ଡାବାବୁଙ୍କୁ ଯେ ଏ ପ୍ରକାର ଉଦ୍ୟମ ଗାଁ ଗହଳିରେ କରିବା ଏକ ନିଆରା। କେମିତି ବି ସୃଷ୍ଟି କରିପାରିଛନ୍ତି ତାଙ୍କ ମନରେ, ଆହୁରି ବି କ'ଣ ଅଛି ମନ୍ଦିର କରିବେ, ତା ଭିତରେ ଗୋଟେ ମନ୍ଦିର ଉଦ୍ୟାନ କରିସାରିଛନ୍ତି। ବହୁତ ପନିପରିବା ଫୁଲ ଆଉ ଫଳ ଏସବୁ ୟା ଭିତରେ ହେଇଛି, ବହୁ ପଇସା ଖର୍ଚ୍ଚ କରିଛି ନିଜସ୍ୱ ପାଣ୍ଠୁ ଏସବୁ କରିଛନ୍ତି। ଆପଣ ପ୍ରତ୍ୟକ୍ଷଦର୍ଶୀ ଭାବରେ କ'ଣ ଏଠି ଅଭାବ ରହିଛି, ସେଇଟା ପରିପୂରଣ କଲେ ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼ିପାରିବ? ଅଭାବ ତ ସରକାରୀ ସାହାଯ୍ୟ କିଛି ତ ମିଳିବାର ଆଶା ଆମେ କରୁଛୁ ଯେ ଏ ପ୍ରକାର ଉଦ୍ୟମକୁ ଆଉ ଆଗେଇଲେ ଆମ ଗାଁ ଗହଳିର ଉନ୍ନତି, ପିଲାମାନଙ୍କର ଆକର୍ଷଣୀୟ ଏବଂ ଲୋକମାନଙ୍କର ଗୋଟେ ଶାନ୍ତି ବାତାବରଣ ଆଣିବା। ଏକୁ ଯଦି ସରକାରୀ ଭାବରେ କିଛି ସାହାଯ୍ୟ ତାଙ୍କୁ ଦିଆଯାଆନ୍ତା, ସେ ଆହୁରି ମନ୍ଦିରଟେ କରିବା ଲକ୍ଷ୍ୟରେ ଅଛନ୍ତି, ମନ୍ଦିରଟେ କରନ୍ତେ। ଆଉ ପାଖରେ ଗୋଟେ ପୁଷ୍କରଣୀ ଅଛି, ତା'ର ପୁନରୁଦ୍ଧାର କାର୍ଯ୍ୟ ସବୁ ଠିକ୍ ଭାବରେ ହୋଇପାରନ୍ତା, ଉଦ୍ୟାନ ବି ଆହୁରି ଆଗକୁ ଭଲ ଉନ୍ନତି କରିପାରନ୍ତା। ଧନ୍ୟବାଦ। ବାଲେଶ୍ୱର ଜିଲ୍ଲା ଅନ୍ତରା ପଞ୍ଚାୟତ ମହିତିପୁର ଗାଁ ଅନ୍ତରା ବଜାର ନିକଟସ୍ଥ ବରଦା ଯାଇଥିବା ରାସ୍ତା ପାର୍ଶ୍ୱରେ ଅବସରପ୍ରାପ୍ତ ଯବାନ ଶ୍ରୀଯୁକ୍ତ ପଣ୍ଡାଙ୍କ ବାସଗୃହ ଅବସ୍ଥିତ। ଦୀର୍ଘ 5 ବର୍ଷ ଧରି ନିଜସ୍ୱ ଖର୍ଚ୍ଚରେ ଏହି ଉଦ୍ୟାନଟିକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଶ ସୃଷ୍ଟି କରିଥିବା ବେଳେ ଆଖପାଖ ପଡ଼ୋଶୀ ଏବଂ ଗାଁ ଲୋକଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସଜ ସକାଳରେ ବୁଲିବାକୁ ଆସି ଉଦ୍ୟାନରେ ଖୁସି ମନାଇଥିବା ସହ ଲୋକମାନେ ମଧ୍ୟ ଚୌକିରେ ବସି ଚା ଓ କଫି ପିଇବାରେ ମଜା ନେଇଥାନ୍ତି। ଅବସରପ୍ରାପ୍ତ ସୈନିକଙ୍କ ଧର୍ମପତ୍ନୀ କନକଲତା ପଣ୍ଡା ଏହି ଫୁଲ ଉଦ୍ୟାନକୁ ସରସ ସୁନ୍ଦର କରିବା ପାଇଁ ସ୍ୱାମୀ ରବୀନ୍ଦ୍ରଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ଦୀର୍ଘ ବର୍ଷ ଧରି ଦେଶପ୍ରେମୀ ରବୀନ୍ଦ୍ର ସୈନିକ ସାଜି ତାଙ୍କର କାର୍ଯ୍ୟ ନିର୍ବାହ ଅବସର ପରେ ନିଜ ଗାଁ ମାଟିରେ ଫୁଲଫଳର ବଗିଚା ଉତ୍ପନ୍ନ କରି ଲୋକମାନଙ୍କୁ ଖୁସି ବାଣ୍ଟୁଛନ୍ତି। ଅନ୍ତରା ପଞ୍ଚାୟତ ମହତିପୁର ଗାଁର ଅବସରପ୍ରାପ୍ତ ରବୀନ୍ଦ୍ର କୁମାର ପଣ୍ଡା ନିଜ ଜୀବନକୁ ବାଜି ଲଗାଇ ଦେଶ ମାତୃତ୍ୱର ପରିଚୟ ସୃଷ୍ଟି କରି ସୈନିକ ଭାବେ ସେବା କରି ଆସିଥିବା ବେଳେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଉଦ୍ୟମ ବଳରେ ସବୁଜ ବନାନୀ ଉଦ୍ୟାନ ଗଢ଼ି ତୋଳିଥିବା ବେଳେ ଲୋକମାନଙ୍କଠାରେ ପ୍ରଶଂସନୀୟ ହେବା ସାଙ୍ଗକୁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ମ୍ୟାଡ଼ାମ ଟିକେ ପରିଚୟ ଦେବେ। ମୋ ନାଁ କନକଲତା ପଣ୍ଡା, ମୁଁ ରବୀନ୍ଦ୍ର ପଣ୍ଡାଙ୍କ ୱାଇଫ୍। ସାର୍ ଆପଣ ଜଣେ ଗୃହିଣୀ ହିସାବରେ, ସାର୍ ଯେଉଁ ଏଇ ଫୁଲ ଫଳରେ ଭରପୁର ସୁନ୍ଦର ଉଦ୍ୟାନଟେ ତୋଳିଅଛନ୍ତି, ଆପଣ କେମିତି ଦେଖନ୍ତି ଆଉ କିଭଳି ସାହାଯ୍ୟ ସହଯୋଗ କରିଥାନ୍ତି? ମୁଁ କେବେ କେବେ ପାଇପ୍ରେ ପାଣି ଟିକେ ଦିଏ, ଖୁସି ଲାଗେ। ଆଉ ବୁଲାବୁଲି କରେ, ମର୍ଣ୍ଣିଂରେ ୱାକିଂ କରେ, ଆଉ କିଚେନ୍ ଗାର୍ଡ଼େନ୍ ବି ଟିକେ ଟିକେ ଲଗାଏ କେତେବେଳେ ଟାଇମ୍ ମିଳିଲେ। ଘର କାମ ସାରିକି ଟିକେ ବାହାରେ ବୁଲି ବୁଲି କରିବାକୁ ଭଲ ଲାଗେ ଆଉ। ସନ୍ଧ୍ୟାରେ ବୁଲୁ, ସକାଳେ ବି ୱାକିଂ କରୁ। ପାଖ ପଡ଼ୋଶୀ ମାନେ ଝିଅ ବୋହୂମାନେ ବୁଲିବାକୁ ଆସନ୍ତି? ହଁ, ଆସନ୍ତି, ବସିକି ଯାଆନ୍ତି। ପାଖାପାଖିରେ ପୂଜା ପାର୍ବଣ ହେଲେ ସେମାନେ ତ ଫୁଲ ଏଇଠୁ ହିଁ ଆମରି ଘରୁ ହିଁ ନିଅନ୍ତି। ପ୍ରାୟ ଆଖପାଖରୁ ଫୁଲ ଏଇ ଆମରି ମନ୍ଦିରକୁ ଏଇ ଆମରି ଗାର୍ଡ଼େନ୍ରୁ ଯାଏ। କ'ଣ ସାର୍ଙ୍କୁ ଆଗାମୀ ଦିନ ପ୍ରେରଣା ଦେବେ?
ଆଗାମୀ ଦିନ ଏମିତି କରୁଥାନ୍ତୁ ଯେତେ ଦିନ ପାରୁଛନ୍ତି ଆଉ। ଭାଇ ତୁମ ପରିଚୟ ଟିକେ ଦେବ ନା କହିବ? ପରିଚୟ ବଳରାମ ବାରିକି। କେଉଁଠି ଘର? ନୂଆ। ଏଠି ଯେଉଁ ଆସିକି ସାର୍ଙ୍କ ପାଖରେ ଯେଉଁ ଫୁଲ ବଗିଚାରେ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ୟ କାର୍ଯ୍ୟକ୍ରମ ଦଶ ବାର ବର୍ଷ ହେଇଗଲାଣି କାମ କରୁଛି। ଫୁଲ ବଗିଚା ସବୁ ଗାଁର ସବୁ ଲଗା ହେଉଛି, ତାକୁ ପାଣି ଫାଣି ଦେବା, ଏ କୁଠାର କାମ, ଆଉ ତୁମର ଯେଉଁ ମନ୍ଦିର ଗୋଟେ ହେଉଛି, ଏଇ ସବୁ ଏଇରକମ ସବୁ କାମ କରୁଛୁ। ଆମ ପରିବାର ଏଇଠି ନେଇକି ଚଳଉଛୁ, ଆଉ କ'ଣ କରିବୁ? ଆଉ କେତେ ଖୁସି ଅଛନ୍ତି ଏ ବଗିଚା ଦେଖି? ବଗିଚା ଦେଖି ଭଲ ଖୁସି ଉପରେ ଅଛନ୍ତି। ବହୁତ ଲୋକ ଆସୁଛନ୍ତି ବସିବା ପାଇଁ ସନ୍ଧ୍ୟାବେଳେ, ଆଉ ବସା ଉଠା କରିକି ଯାଉଛନ୍ତି। ସାର୍ ତାଙ୍କ ତ ରହୁଛନ୍ତି, ଆମେ ଏଇ କାମ ଦାମ ଆମେ କରୁଛୁ। ଆଉ ଆଉ ବାଲେଶ୍ୱର ଜିଲ୍ଲାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।